ଆଜିର ଅନୁଚିନ୍ତା। ଜୀବନଟା ବହୁତ ସୁନ୍ଦର ଅଟେ। ଜୀବନରେ ମୂଲ୍ୟବାନ ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡକୁ ନଷ୍ଟ କରିଦେଲେ ଆଉ ଫେରିଆସିବ ନାହିଁ। ତେଣୁ ରାଗ, ରୁଷା, ଅଭିମାନକୁ ଭୁଲି ଜୀବନର ଆନନ୍ଦ ଉଠାନ୍ତୁ। ନା ଆପଣ କିଛି ନେଇକି ଯିବେ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛେ, ସବୁ ଏଇଠି ହିଁ ରହିଯିବ। ତେଣୁ ସଦାସର୍ବଦା ଖୁସିରେ ବଞ୍ଚିବାକୁ ପ୍ରୟାସ ଜାରି ରଖନ୍ତୁ। କାହିଁକି ନା ଦିନେ ତ ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ ମରିବାକୁ ହିଁ ହେବ। ଯେଉଁ କାମ କରିବା ପାଇଁ ତୁମେ ଏଠିକୁ ଆସିଛ, ସେ କାମ କର। ସବୁବେଳେ କିଏ ତୁମ ସାଥିରେ ଥିବେ ଏମିତି କିଛି ମାନେ ନାହିଁ। ଆଉ ଯଦି ମନଧ୍ୟାନ ଦେଇ କାମକୁ ଠିକ୍ସେ କରିବ, ତେବେ ଯେତେ ବଡ଼ ସମସ୍ୟା ଆସିଲେ ବି ତୁମ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ମନୁଷ୍ୟ ସମ୍ମୁଖରେ କିଛି ପରୀକ୍ଷା, ବାଧା, ସମସ୍ୟା, ଦ୍ୱନ୍ଦ୍ୱ ଏବଂ ଆଲୋଚନା ଉପସ୍ଥିତ ହୋଇଥାଏ। ମନୁଷ୍ୟ ପାଖରେ ଦୃଢ଼ତା ନଥିଲେ କାପୁରୁଷ ଭଳି କାର୍ଯ୍ୟ ଛାଡ଼ି ପଳାଇଯାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।